Hi, motivational speaker Mister Rajinikanth Behera. ଯଦିଓ ମୋ ଚ୍ୟାନେଲକୁ ପ୍ରଥମ କରି ଆପଣ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦିଓ ଏ ଭିଡ଼ିଓ ଆପଣମାନଙ୍କର ସଫଳରେ ଆସିବ, ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ନିଶ୍ଚୟ ଏହି ସଫଳ ଭିଡ଼ିଓ ଆପଣମାନଙ୍କ ପାଇଁ ଆପଣଙ୍କ ଦିଗ ବଦଳାଇଯିବ। ଆପଣଙ୍କ ଜୀବନରେ କୌଣସି ହେଲେ କାମକୁ ଛୋଟ କିମ୍ବା ବଡ଼ ଭାବନ୍ତୁ ନାହିଁ, ସବୁ କାମକୁ ସମାନ ବୋଲି ଭାବନ୍ତୁ। ଏକ ସୁନ୍ଦର କାହାଣୀ ଆପଣଙ୍କୁ ଶୁଣୁଛି, ଦୟାପୂର୍ବକ ଆପଣ ପ୍ରଥମ ଶେଷ ଯାଏଁ ଶୁଣନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଥରେ ଏକ ବହୁତ ବଡ଼ ଶୋଭାଯାତ୍ରା ଚାଲିଥିଲା। ସେହି ଶୋଭାଯାତ୍ରାରେ ଅନେକ ଲୋକ ଅଂଶଗ୍ରହଣ କରୁଛନ୍ତି, କିନ୍ତୁ ଜଣେ ଦୁର୍ବଳ କୁଷ୍ଠକାୟ ଲୋକ ମଧ୍ୟ ସେହି କାମରେ ଯୋଗ କରିଥିଲେ। ସେ ବହୁତ ଦୌଡ଼ି ଦୌଡ଼ି ସମସ୍ତ କାର୍ଯ୍ୟ କରୁଥିଲେ। ସେ ଭାରତୀୟ ଜଣଙ୍କ ସବୁ କାମ କରନ୍ତି, ଝାଡ଼ୁଠୁ ଆରମ୍ଭ କରି ଥାଳି ମାଜିବା କାର୍ଯ୍ୟରେ ସଂଲଗ୍ନ ରହୁଥିଲେ। କିନ୍ତୁ ଅପରାହ୍ନ ଯେତେବେଳେ ଭୋଜନ ପ୍ରସ୍ତୁତ ହେବା କାର୍ଯ୍ୟ ଆରମ୍ଭ ହେଲା, ସେହି ସମୟରେ ସେହି ଦୁର୍ବଳ କୁଷ୍ଠକାୟ ଜଣକ ବାସନ ମାଜିବା କାର୍ଯ୍ୟ କରୁଥିଲେ। ଗୋଟିଏ କାର୍ଯ୍ୟ ପାଇଁ କୌଣସି ଥାଳି ନିର୍ବୃତ୍ତ ହେଉଥିଲେ ଅନ୍ୟ କାର୍ଯ୍ୟରେ ତାହାର ପ୍ରୟୋଗ କରିବା ପାଇଁ ସେହି ଦୁର୍ବଳ କୁଷ୍ଠକାୟ ପାଖରେ ରଖାଯାଉଥିଲା ଏବଂ ସେ ଅତ୍ୟନ୍ତ ପ୍ରସନ୍ନତା ପୂର୍ବକ ମୁଣ୍ଡ ନ ଉଠାଇ ନିଜ କାର୍ଯ୍ୟରେ ନିମଗ୍ନ ରହୁଥିଲେ। ଯେତେବେଳେ ଭୋଜନ ପ୍ରସ୍ତୁତ ହୋଇସାରିଥିଲା, ସେହି ଆଗନ୍ତୁକ ଛାତ୍ରମାନେ ଭୋଜନ କରିବାକୁ ଆସିଲେ। ଯେଉଁ ଛାତ୍ରମାନେ ଭୋଜନ ବ୍ୟବସ୍ଥାରେ ଦାୟିତ୍ୱ ସମ୍ଭାଳିଥିଲେ, ଭୋଜନ ଖାଇବା ଆରମ୍ଭ ଠାରୁ ଅଇଁଠା ଥାଳି ଉଠାଇବା କାର୍ଯ୍ୟ ମଧ୍ୟ ସେଇ ଦୁର୍ବଳ କୁଷ୍ଠଙ୍କା ଲୋକ କରୁଥିଲେ। କିନ୍ତୁ ଯେତେବେଳେ ଆପଣ ଯେଉଁ ଶୋଭାଯାତ୍ରା ଚାଲିଥିଲା, ସେହି ଶୋଭାଯାତ୍ରାରେ ଅନେକ ଲୋକ ଯୋଗଦାନ କରିଥିଲେ ଏବଂ କାର୍ଯ୍ୟରେ ଏତେ ତୀବ୍ରତା ସହିତ କାମ ଚାଲୁଥିଲା। ଯେତେବେଳେ ସମସ୍ତେ ଭୋଜନ କାର୍ଯ୍ୟରେ ନିବୃତ୍ତ ହେଲେ, ସେତେବେଳେ ଉପପ୍ରଧାନ ଆସି ସ୍ୱୟଂ ସେଇ ଲୋକଙ୍କୁ କାର୍ଯ୍ୟବସ୍ଥା ଦେଖି ଭୋଜନ କରିବାକୁ କହିଲେ। ଉପପ୍ରଧାନ ଯେତେବେଳେ ବାସନ ମାଜିବାକୁ ଛାତ୍ରଙ୍କ ପାଖକୁ ଆସିଲେ, ସେ ଭାରତୀୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାରତୀୟ ଯୁବକ ଆଉ କେହି ନୁହନ୍ତି, ସ୍ୱୟଂ ମହାତ୍ମା ଗାନ୍ଧୀଜୀ ହିଁ ଥିଲେ। ଗାନ୍ଧୀଜୀ ସେ ଉପପ୍ରଧାନଙ୍କୁ କହିଲେ, ଆପଣ ଏ କ'ଣ କରୁଛନ୍ତି? ନିକଟରେ ଉପସ୍ଥିତ ଲୋକମାନେ ଗାନ୍ଧୀଜୀକୁ ନିଜ ଗହଣରେ ଏହି ସ୍ଥିତିରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସଭାରେ ଉପପ୍ରଧାନ ଗାନ୍ଧୀଜୀଙ୍କ ଠାରୁ କ୍ଷମା ଭିକ୍ଷା କଲେ ଏବଂ ବିନା ପରିଚୟ କାରଣରୁ ସେଇ ଏଇ କାର୍ଯ୍ୟ କରି ଚାଲିବା ସତ୍ତ୍ୱେ ମଧ୍ୟ କୌଣସି ଛାତ୍ର ତାଙ୍କୁ ବାରଣ କରିନଥିଲେ, ସେଥିପାଇଁ ସେ ଲଜ୍ଜିତ ହେଲେ। ପରେ ଗାନ୍ଧୀଜୀ ସେଇ ଶୋଭାଯାତ୍ରାରେ ଅନେକ ଲୋକକୁ କହିଲେ ଯେ ଭାଷଣ ଦ୍ୱାରା କୌଣସି କାର୍ଯ୍ୟ ଛୋଟ କିମ୍ବା ବଡ଼ ନୁହଁ, ଆମେମାନେ ଆମର ପରିବାର ମଧ୍ୟ ଏହି କାର୍ଯ୍ୟ କରିଥାଉ, ସେଟା ତ କୌଣସି କାର୍ଯ୍ୟ ପାଇଁ ଛୋଟ ବଡ଼ ଭାବନ୍ତି ନାହିଁ, ତାହେଲେ ଆପଣ କାହିଁକି ବ୍ୟର୍ଥରେ ଦୁଃଖ ପ୍ରକାଶ କରୁଛନ୍ତି? ମୁଁ ହୁଏତ ଆଜି ବାସନ ଅଇଁଠା ଭାଜିଥିଲି କି ମୁଁ କ'ଣ ବଡ଼ ହେଇଯିବି? ସେ କଥା ଭାବିବାଟା ଭୁଲ। ଆପଣଙ୍କ ଜୀବନରେ ଆପଣ କୌଣସି ହେଲେ କାମକୁ ଛୋଟ ବୋଲି ଭାବନ୍ତୁ ନାହିଁ। ଝାଡ଼ୁ କରିଦେଲି ତ ଆଜି ମୁଁ କ'ଣ ଛୋଟ ହେଇଯିବି? ଆଜି ମୁଁ ଅଇଁଠା ଟିକେ ମାଜିଦେଲି, କ'ଣ ମୁଁ ଛୋଟ ହେଇଯିବି? ଜୀବନରେ କେବେ ଛୋଟ ହେଇପାରିବନି। ଯେତେ ବି କାମ କରିବେ ନା, ଆପଣଙ୍କ ଜୀବନରେ ଆହୁରି ଡେଭଲପମେଣ୍ଟ ହେବ। ମୁଁ ଆଶା କରୁଛି ସମସ୍ତେ ସମସ୍ତଙ୍କ ଜୀବନରେ କୌଣସି ନା କୌଣସି କାମକୁ କେବେ ହେଲେ ଛୋଟ ବୋଲି ଭାବନ୍ତୁ ନାହିଁ। ଆପଣଙ୍କ ନିଜ ମା କହିବେ, ଆରେ ବାବୁ ଘରଟା ଝାଡ଼ୁ କରିଦିଅ, ଆପଣ ଖୁସିର ସହ ଝାଡ଼ୁ କରନ୍ତୁ, କାହିଁକିନା ଆପଣଙ୍କ ଜୀବନରେ ସଫଳତା ନିଶ୍ଚୟ ମିଳିବ। ଝାଡ଼ୁ କଲେ କ'ଣ ବଡ଼ ଛୋଟ କାମ ବୋଲି କ'ଣ ଆପଣ କରିପାରିବେନି? ନିଶ୍ଚିତ କରିପାରିବେ। କାହିଁକି ଛୋଟ କାମ ଭାବିବେ? ମନରେ କେବେ ଭାବଧାରଣା ବା ଏଇ ବ୍ୟର୍ଥ ଭାବାନ୍ତରଣକୁ ମନରେ ଆଣନ୍ତୁ ନାହିଁ। ଆପଣ ଯେତେ ଶୀଘ୍ର ପାରନ୍ତୁ ଏପରି ଭଲ କାମ କରନ୍ତୁ, ଯେପରି ନିଜ ମାତା ପିତା ସବୁବେଳେ ଖୁସିରେ ରହିବେ। ଏବଂ ଆପଣ କୌଣସି ହେଲେ କାମକୁ ଛୋଟ ଭାବନ୍ତୁ ନାହିଁ, ସେ କାମ ଦିନେ ବଡ଼ ହେଇପାରେ। ଆପଣ କ'ଣ ଥରେ ଗୋଟେ ବହୁତ ବଡ଼ ଗୋଟେ ମାଲିକ ଗୋଟେ ନୌକରକୁ କହିବ, ଆରେ ବାବୁ ସେଇ କାମଟା ଆଜିଠୁ ସଫା କରିଦେ, କିନ୍ତୁ ସେଇ ନୌକରଟା କରିବ। କିନ୍ତୁ ନୌକରଟା ଦିନେ ଏମିତି ଗୋଟେ ପୋଜିସନ୍କୁ ଆସିବ ଯେ ସେ ନୌକର ସେ ମାଲିକକୁ କହିବ, ଆଜ୍ଞା ସେ ଲାଟ୍ରିନ୍ଟା ଟିକେ ସଫା କରିଦେବେ। ସେ ମାଲିକ ଜଣକୁ କହିବ, ହଁ ମୁଁ ସଫା କରିଦେବି, କିନ୍ତୁ ମୋତେ ଲାଜ ଲାଗୁଛି। ସେଇ ନୌକର ଜଣକୁ କହିବ, କ'ଣ ଜାଣିଛ ଆଜ୍ଞା, ଆପଣ କ'ଣ ଲାଟ୍ରିନ୍ ସଫା କରିଦେଲେ କ'ଣ ଛୋଟ ହେଇଯିବେ? ଏଇଟା ଭାବନ୍ତୁ ନାହିଁ। ଆପଣ ନିଶ୍ଚିତ ଭାବେ ଲାଟ୍ରିନ୍ଟା ସଫା କରନ୍ତୁ। ସେ ସଫା କରିବ, କାହିଁକିନା ସେଇ ତା ଅଧୀନରେ ଅଛି ନା। ଯେବେ ମାଲିକ ଅଧୀନରେ ନୌକର ଥିଲା, ନୌକର ଅଧୀନରେ ଏବେ ମାଲିକ ଅଛି, ତ ସେଇ କଥା ଶୁଣିବାକୁ ସେ ବାଧ୍ୟ। ଆପଣମାନଙ୍କ ଏଇ ମାଧ୍ୟମରେ ଆପଣ ଜାଣିପାରିବେ ଯେ କୌଣସି ହେଲେ କାମ ଛୋଟ କିମ୍ବା ବଡ଼ ନୁହଁ। ଜୀବନରେ ସଫଳତା ପାଇବାକୁ ଗଲେ ସବୁ କାମକୁ ସବୁ ସମାନ ବୋଲି ଭାବନ୍ତୁ, କୌଣସି କାମକୁ ଛୋଟ ଭାବନ୍ତୁ ନାହିଁ। ମଣିଷ ଜୀବନରେ ବଞ୍ଚୁଛି ମାନେ ଯେକୌଣସି କାମ କରିବାକୁ ବାଧ୍ୟ। ଆପଣ ଭାବୁଛନ୍ତି ଯେ ଆଜି ମୁଁ ଝାଡ଼ୁ ଟିକେ କରିଦେବି, ସେଇଟା ମୋ ପାଇଁ, ଆଜି ମୁଁ ଛୁଟି କଲି ଏ ବଡ଼, ଏଇଟା ଏ ଛୋଟ କାମ କରିବା ଦ୍ୱାରା ଆପଣଙ୍କ ମାଇଣ୍ଡକୁ ବହୁତ ଭଲ ପଜିଟିଭ୍ ଥିଙ୍କିଂ ରଖିବ। ଆପଣ କୌଣସି ହେଲେ କାମକୁ ମନ୍ଦ ଅଭ୍ୟାସ ରଖନ୍ତୁ ନାହିଁ। ମୁଁ ଆଶା କରୁଛି ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇଫ୍ରେ କିଛି ବି ଡେଭଲପମେଣ୍ଟ କରିପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।